କୋଣାର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। 550 ବର୍ଷ ତଳର ରହସ୍ୟମୟୀ ମମି, ଲୋକେ ଏହାକୁ ଜୀବିତ ଭଗବାନ କହି ପୂଜା ମଧ୍ୟ କରୁଛନ୍ତି। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ତିବ୍ବତ ସୀମାର ହିମାଚଳର ଲାହୁଲରେ ଥିବା ଗୟୁ ଗାଁରେ 550 ବର୍ଷ ଧରି ତପସ୍ୟା କରୁଥିବା ଲାମା ମମିର ରହସ୍ୟ ଆଜି ବି ଅଜଣା। ପ୍ରତିବର୍ଷ ଏହି ମମିକୁ ଦେଖିବାକୁ ଦେଶ ବିଦେଶରୁ ଆସିଥାନ୍ତି ଅନେକ ଲୋକ। ଭାରତୀୟ ପ୍ରାଚୀନ ଧର୍ମଗ୍ରନ୍ଥରେ ମୁନି ଋଷିମାନେ ହଜାର ହଜାର ବର୍ଷ ଧରି ତପସ୍ୟା କରୁଥିବା ଉଲ୍ଲେଖ ମଧ୍ୟ ରହିଛି। 100 ବର୍ଷ ଆୟୁଷର ମନୁଷ୍ୟ କିପରି ଏତେ ବର୍ଷ ଧ୍ୟାନରେ ରହିପାରିବ ତାହା ଏବେ ବି ଅନେକଙ୍କୁ ଆଚମ୍ବିତ କରୁଛି। ହେଲେ ତିବ୍ବତରେ ଜୈନିକ ସନ୍ଥ ଗତ 550 ବର୍ଷ ହେଲା ଧ୍ୟାନମଗ୍ନ ରହିଛନ୍ତି। ସେ କିଛି ଖାଇବା ପିଇବା କରୁନଥିବା ବେଳେ ତାଙ୍କ ଶରୀର ସତେଜ ରହିବା ସାଙ୍ଗକୁ ନଖ ଓ ଚୁଟି ମଧ୍ୟ ବଢ଼ୁଥିବା ଦେଖାଦେଇଛି। କିଛି ବର୍ଷ ପୂର୍ବେ ତିବ୍ବତଠାରୁ ମାତ୍ର 2 କିଲୋମିଟର ଦୂର ଲାହୁଲ ସ୍ପିତିର କିଉ ଗାଁରେ ଏକ ସ୍ତୂପ ତଳୁ ସନ୍ଥଙ୍କ ମମି ଉଦ୍ଧାର ହୋଇଥିଲା। ତେବେ ପ୍ରଥମେ ମମି ବୋଲି କୁହାଯାଉଥିବା ଏହି ସନ୍ଥ କିନ୍ତୁ ଜୀବିତ ଥିବା ସେତେବେଳେ ଜଣାପଡ଼ିଲା ଯେତେବେଳେ ତାଙ୍କ ଚର୍ମ, ଚୁଟି ଓ ନଖ ସବୁ ଜୀବିତ ଲୋକଙ୍କ ଭଳି ଜଣାପଡ଼ିଲା। ସେବେଠାରୁ ସନ୍ଥଙ୍କୁ ସେଇଠାରେ ହିଁ ରଖାଯାଇଛି। ସ୍ତୂପ ତଳୁ ସନ୍ଥଙ୍କ ମମି ଉଦ୍ଧାର ବେଳେ ହୋଇଥିବା ପରୀକ୍ଷା ନିରୀକ୍ଷାରୁ ତାହା 545 ବର୍ଷ ପୁରୁଣା ବୋଲି ଜଣାପଡ଼ିଥିଲା। ତେବେ ଲୋକେ ଦନ୍ତ କଥାକୁ ମନେ ପକାଇ ଏଠାକୁ 15 ଶତାବ୍ଦୀରେ ଜଣେ ସନ୍ଥ ଆସିଥିବା କୁହନ୍ତି। ସେତେବେଳେ ଗାଁରେ ଭୟଙ୍କର ପ୍ରାକୃତିକ ବିତ୍ପାତ ଦେଖାଦେଇଥିଲା। ବିଛା ମାଟି ତଳୁ ବାହାରି ଲୋକଙ୍କୁ ବହୁତ ହଇରାଣ ମଧ୍ୟ କରୁଥିଲେ। ଏଣୁ ବିଛାଙ୍କ କବଳରୁ ଗ୍ରାମବାସୀଙ୍କୁ ରକ୍ଷା କରିବା ଲାଗି ଏଠାରେ ସନ୍ଥ ଧ୍ୟାନମଗ୍ନ ହୋଇଥିବା କୁହାଯାଉଛି। କେତେ ବର୍ଷ ବିତିଗଲାଣି, ଗାଁ ବଦଳି ଲୋକେ କିଏ କୁଆଡ଼େ ଗଲେଣି, ହେଲେ ସନ୍ଥ ଗାଁ ମାଟି ତଳେ ଗାଁକୁ ଜଗି ରହିଥିବା କହିଛନ୍ତି ଗ୍ରାମବାସୀ। ତେବେ ଆଉ କିଛି ଲୋକ ଏହି ଧ୍ୟାନମଗ୍ନ ସନ୍ଥ ବୌଦ୍ଧ ଭିକ୍ଷୁ ସାଙ୍ଗଲାଙ୍ଗ ତେନଜିଂ ବୋଲି ମଧ୍ୟ କହୁଛନ୍ତି, ଯିଏ ଆଜି ବି ଜୀବନ୍ତ ବୋଲି ସେମାନେ ସ୍ୱୀକାର ମଧ୍ୟ କରନ୍ତି। ଗାଁର ସ୍ତୂପ ଖନନ ବେଳେ ଶ୍ରମିକଙ୍କ କୋଦାଳ ଚୋଟ ଧ୍ୟାନସ୍ଥ ସନ୍ଥଙ୍କ ମୁଣ୍ଡରେ ବାଜିଥିଲା, ଯେଉଁଥିରୁ ସେତେବେଳେ ରକ୍ତ ବି ଝରିଥିବା କହିଛନ୍ତି ଗ୍ରାମବାସୀ। କୋଦାଳ ଚୋଟର ଚିହ୍ନ ଏବେ ବି ସନ୍ଥଙ୍କ ମୁଣ୍ଡରେ ରହିଛି। ହେଲେ ସାଧାରଣ ଲୋକଙ୍କ କ୍ଷତ ଭଳି ତାହା ବି ଶୁଖିଯାଇଛି। ଏବେ ଗ୍ରାମବାସୀ ଏକ କାଚ କ୍ୟାବିନ୍ରେ ତାଙ୍କ ଧ୍ୟାନସ୍ଥ ମମିକୁ ରଖି ପୂଜାର୍ଚ୍ଚନା ମଧ୍ୟ କରିବା ଆରମ୍ଭ କରିଦେଲେଣି।